ବାପା ମତେ ଆଖେ କରି ଭଲ ପାଇବାର ପରିଣାମଟା ହଉଛି ଏଇଆ। ଆସୁ ଆସୁ ସେ ଦେଖିବ ମୁଁ ସରଳରୁ କେମିତି ଭୟଙ୍କର ହେଇପାରେ। ଆସୁ ସେ କଣ ପାଇଁ ତୁ ଚାହୁଁନୁ ଜଣେ ନିର୍ଦ୍ଦୋଷ ମଣିଷ ଦୋଷ ମୁକ୍ତ ହଉ ବୋଲି? କଣ ପାଇଁ ଆଦିତ୍ୟ ରାୟକୁ ତୁ ବୁଝାଇ ଦେଲୁ? ଆଲୋକ ନିର୍ଦ୍ଦୋଷରେ ଖଲାସ ହୋଇଗଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ବୁଦ୍ଧି ବୁଦ୍ଧି ହଉଛି ଓକିଲର ଧର୍ମ ବାପା। ଆଉ ଏମିତି କରି ମୁଁ ମୋ ଧର୍ମ ରକ୍ଷା କରିଛି। କୋଉ ଧର୍ମ କଥା କହୁଛୁ? ଧର୍ମ ମାନେ ତୁ ଜାଣିଛୁ? ବାପା କଣ ବାପା ଧର୍ମ କଣ ତୁ ଜାଣିଛୁ? ଧର୍ମ କଣ ତୁ ଯଦି ଜାଣିଥାନ୍ତୁ ତାହେଲେ ଆଲୋକର ଫାଶୀକୁ ବିରୋଧ କରିଥାନ୍ତୁ, ତା ବିରୋଧରେ କେସ୍ ଚଢି ନଥାନ୍ତୁ। ଆରେ କଣ ନ କରିଛି ସିଏ ତୋ ପାଇଁ? ତା ବିନା ସାହାଯ୍ୟରେ ତୁ ପାଠ ପଢି ନଥାନ୍ତୁ। ଆଉ ଆଜି ଯୋଉ ଓକିଲାତିର ଲାଇସେନ୍ସ ଧରି ଟଙ୍କା ରୋଜଗାର କରୁନୁ ସେଇଟା ବି ତାରି ଦାନ। ଆଉ ତାରି ଟଙ୍କାର ଓକିଲ ସାଜି ନିଜେ ଭସ୍ମାସୁର ଓଡ଼ିଆକୁ ଭସ୍ମ କରି ବସୁ। ମୁଁ ଭାବିଥିଲି ଏ କେସଟା ତୁ ଲଢ଼ିବୁ ବୋଲି। ଟଙ୍କାର ଗୁଡ଼ା ତତେ ଏମିତି ପାଗଳି କରିଦେଲା ଯେ ଓ ନିଜର ହିତାହିତ ଜ୍ଞାନ ଭୁଲିଗଲୁ। ଆଉ ଶୁଣ, ଯେମିତି ହେଲେ ଆକଳକୁ ବୁଲେଇବାକୁ ଚେଷ୍ଟା କରିବ। ଆଉ ଆଲୋକ ମୁକୁଳି ଯିବାଟା ତୋ ପାଇଁ ମଙ୍ଗଳକର ହବ। ଶୁଣ, ଯଦି ଆଲୋକ ମୁକୁଳି ନାହିଁ କଣ କରିବି? ସିଧା ତ ତଣ୍ଟି ଚୁପି ମାରିଦେବେ। ମତେ ମାରିବା କିଛି ଦରକାର ନାହିଁ ବାପା, କାରଣ ମୋର ଆଉ ଆପଣଙ୍କ ପିତୃତର ବରଗଛ ତଳେ ଆଶ୍ରୟ ନେବାର ନାହିଁ। ମୁଁ ମୋ ଆଶ୍ରୟ ତଳେ ଖୋଜି ସାରିଛି। ଆଲୋକଟା ଫାଶୀ ଖୁଣ୍ଟରେ ଚଢି ସାରୁ। ବାଃ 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 ନାରୀଲୋ ତୋର କେତେ ରୂପ ଆଉ କେତେ କାହାଣୀ। ଏଠି ଯେତେ ଗରି ସେତେ ଷ୍ଟୋରି। ନାରୀ ଯେ ଏତେ ବିଶ୍ୱାସଘାତିନୀ ହୋଇପାରେ ତତେ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ତୁ ତ ନହେଲେ ଭାରି ଭଦ୍ର ଲୋକଟା। ମୁଁ ମାନୁଛି ମୁଁ ଅଭଦ୍ର, ହେଲେ ତୁ ଗୋଟାଏ ବିଶ୍ୱାସଘାତିନୀ।